Morning children. ଆଉ ସବୁ କେମିତି ଅଛ? ଭଲ ଅଛ? ମଜା ମାରିଲ ନାଇଁ? ଏତେ ଦିନ ଛୁଟି ହେଲା, ସବୁ ମସ୍ତ ବୁଲିଲ ଚାରିଆଡ଼େ, ଖାଲି ଘେରା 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 ବୁଲିକି ଖେଳିଲ ନାଇଁ କି? ଏତେ ଦିନ ଆମେ ଯେଉଁ ବିଦ୍ୟାଳୟ ଯାଉଥିଲେ, ହସ ଖୁସି ହେଇକି ଗପ କରୁଥିଲ, ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲ, ବୁଲୁଥିଲ, ପାଠ ବି ପଢ଼ୁଥିଲ, ମଜା ଲାଗୁଥିଲା ନାଇଁ? କ'ଣ କରିବ ପିଲାମାନେ, କରୋନା କରୋନା ଚାରିଆଡ଼େ ବ୍ୟାପିଛି। ବ୍ୟାପିଛି କି ନାହିଁ? ତେଣୁ ସରକାର ଆମକୁ କ'ଣ କହୁଛନ୍ତି? ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୂରେ ଦୂରେ ରୁହ, ତାହେଲେ ଆମକୁ ଏଇ ଯେଉଁ ରୋଗଟା ଚାରିଆଡ଼େ ବ୍ୟାପିଛି, ସେ ଆମକୁ ଛୁଇଁ ପାରିବ ନାହିଁ। ତେଣୁ ବିଦ୍ୟାଳୟ ବନ୍ଦ କରିଦେଇଛନ୍ତି। କ'ଣ କରିବା ନାଇଁ କି? ଆମକୁ ସ୍ୱାସ୍ଥ୍ୟ ବି ତ ଭଲ ରଖିବାର ଅଛି। ତାହେଲେ ଆମେ ଯେଉଁ ବିଦ୍ୟାଳୟରେ ଯେଉଁ ପାଠ ଗୁଡ଼ାକ ଆମେ ପଢ଼ୁଥିଲେ, ତାକୁ ଆମେ ଅନଲାଇନ୍ରେ କ୍ଲାସ୍ କରିକି ଜାଣୁଛେ। ତାହେଲେ ଯଦି ତୁମେ ଯଦି ନ ପଢ଼ିବ, ତାହେଲେ ଆଗକୁ ତୁମେ କେମିତି ବଢ଼ିବ? ଆମକୁ ବଡ଼ ମଣିଷ ହେବାର ଅଛି କି ନାହିଁ? ତାହେଲେ ତୁମେ ମନ ଦେଇକି ଶୁଣିବ। ବୁଝୁଛ କି ନାହିଁ ମୁଁ ଯାହା ପଢ଼ଉଛି? ଚାଲ, ତାହେଲେ ଆମେ ଆଜି ଆମ ପାଠକୁ ଯିବା। ଆମେ କ'ଣ ପଢ଼ୁଥିଲେ ନା, ପଞ୍ଚମ ଶ୍ରେଣୀ ବିଜ୍ଞାନର ବାୟୁ ବିଷୟରେ ପଢ଼ୁଥିଲେ। ଆଉ ବାୟୁରେ ଥିବା ଚାରିଟା ଉପାଦାନ ବିଷୟରେ ଆମେ ଜାଣିଥିଲେ। କ'ଣ କ'ଣ ନା, କ'ଣ କ'ଣ ଜାଣିଥିଲେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ ବିଷୟରେ ଆମେ ଭଲ ଭାବରେ ପରୀକ୍ଷା କରିକିରି ବି ଜାଣିଥିଲେ, ଦେଖିଥିଲେ ଆଉ ବୁଝିଥିଲେ ନାଇଁ? ଆମର ପଞ୍ଚମ ଉପାଦାନଟି ହେଲା ଧୂଳିକଣା। ପିଲାମାନେ ସମସ୍ତେ ତୁମେ ଜାଣିଛ, ଧୂଳିକଣା ବେଳେ ତୁମେ ସମସ୍ତେ ଜାଣିଛ। ଜାଣିଛ କି ନାହିଁ? ନା, ତୁମେ ଏବେ ବୁଝିପାରିବନି। ମୁଁ ଯେତେବେଳେ ପଢ଼େଇବି, ତୁମେ ବୁଝିବ। କ'ଣ ନା, ଆମେ ଯେତେବେଳେ ପ୍ରଥମେ କ'ଣ ହୁଏ, ସୂର୍ଯ୍ୟ ଉଦୟ ହୁଏ ନାଇଁ, ସେତେବେଳେ ଆମେ କ'ଣ କରୁ? ଆମ ଘର ଗୁଡ଼ାକ ଆମେ ରାତିରେ ସମସ୍ତେ ଆମ ଘରର ଝରକା ଗୁଡ଼ାକ କବାଟ ବନ୍ଦ କରିକି ରଖିଥାଉ। ଯେତେବେଳେ ସକାଳ ହୁଏ, ପ୍ରଥମେ ସୂର୍ଯ୍ୟ କିରଣ ପଡ଼େ, ଆମେ କ'ଣ କରୁ? ଆମ ଝରକା ଗୁଡ଼ାକ ଆମେ କବାଟ ଝରକା ଗୁଡ଼ାକ ଖୋଲି ଦେଉ। ସେତେବେଳେ କ'ଣ ହୁଏ? ଝରକା ବାଟ ଦେଇ ଯେଉଁ ସୂର୍ଯ୍ୟ କିରଣଟା ଆମ ଘର ଭିତର ଚଟାଣ ଉପରେ ପଡ଼େ କି ନାହିଁ? ଦେଖିଛ ସମସ୍ତେ? ସମସ୍ତେ ଦେଖିଥିବ ଆଉ ତା ସାଙ୍ଗରେ ସମସ୍ତେ ମଧ୍ୟ ଖେଳୁଥିବ। ତାହେଲେ ସେ ସୂର୍ଯ୍ୟ ଆଲୋକରେ ଯେଉଁ ସିଧାସଳଖ ଭାବରେ ପଡ଼ିଥାଏ, ସେ ସୂର୍ଯ୍ୟ ଆଲୋକରେ କିଛି ଗୁଡ଼େ ଭାସୁଥିବାର ତୁମେ ଦେଖିଥିବ। ମଜା ଲାଗେ ନା ଦେଖିବାକୁ? ଆମେ ବି ଛୋଟ ଥିଲାବେଳେ ବି ସେଗୁଡ଼ା ଖେଳୁଥିଲୁ, ଧରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ତାକୁ ଧରିପାରିବା ନାହିଁ। ସେଇଟା ଖାଲି ଆଖିରେ ଆମେ ଦେଖିପାରିବା ନାହିଁ। କେବଳ ସୂର୍ଯ୍ୟାଲୋକରେ ଆମେ ବା କୌଣସି ଜାଗାରେ ଯଦି ଆଲୋକ ପଡ଼ିଛି, ସେଇ ଜାଗାରେ ଆମେ ଦେଖିପାରିବା। ତାହେଲେ ଆମେ କ'ଣ ଦେଖୁ? ସେ ଯେଉଁ ସୂର୍ଯ୍ୟାଲୋକଟି କ'ଣ ଘରର ଚଟାଣ ଉପରେ ସିଧାସଳଖ ଭାବରେ ପଡ଼ିଥାଏ, ସେଥିରେ କିଛି ଗୁଣ୍ଡ ମାନେ କିଛି ଗୁଣ୍ଡ ଉଡ଼ୁଥିବାର ଆମେ, ଭାସୁଥିବାର ଆମେ ଦେଖୁ ନାଇଁ? ଯେମିତି ଆମେ ଘର ଝାଡ଼ୁ କରୁ, ଘର ଝାଡ଼ୁ କରୁ କିମ୍ବା ସଫାସୁତୁରା ଝଡ଼ାଝୁଡ଼ି କରୁ, ସେତେବେଳେ କ'ଣ ଧୂଳି ଉଡ଼େ କି ନାହିଁ? ଚାରିଆଡ଼େ ଧୂଳି ଉଡ଼େ କି ନାହିଁ? ସେଗୁଡ଼ାକ କ'ଣ? ସେଗୁଡ଼ା ହେଉଛି ଆମର ଯେଉଁ ଚାରିପଟେ ଯେଉଁ ବାୟୁମଣ୍ଡଳ ଆମର ଘେରି ରହିଛି, ବାୟୁର ମୋଟା ଆସ୍ତରଣ ଯେଉଁ ଘେରି ରହିଛି, ସେଥିରେ ଯେଉଁ ଧୂଳିକଣା ଅଛି, ସେଇଟା ଆମେ ଦେଖି, ଆମେ ତ ଖାଲି ଆଖିରେ ଦେଖିପାରୁନ, ଆମେ ଜାଣିପାରୁ ଯେ ଏଠି ଧୂଳି ଅଛି। ଆମେ ହାତକୁ ଧରିଲେ ଲାଗେ ନାଇଁ କି? ଠିକ୍ ସେପରି ଦେଖ, ଆମେ ତମେ ଯେତେବେଳେ ଅନ୍ଧାର ରାତିରେ କୁଆଡ଼େ ଯଦି ଯାଉଥିବ, ହାତରେ ଟର୍ଚ୍ଚ ଲାଇଟ୍ଟେ ଧରିଥାଅ କି ନାହିଁ? ଆଗ କାଳରେ ଆଲୋକ ଏତେ ଲୋକମାନେ ବଲ୍ବର ବ୍ୟବହାର କରୁନଥିଲେ। ଲୋକମାନେ ଡିବିରି ଲଣ୍ଠନରେ ତାଙ୍କର ଦିନ କାଟୁଥିଲେ, ସେମାନେ ଜାଣିପାରୁନଥିଲେ। କିନ୍ତୁ ଏବେ କ'ଣ ଟର୍ଚ୍ଚ ଲାଇଟ୍ ଯେତେବେଳେ ଉଦ୍ଭାବନ ହେଲା, ଲୋକମାନେ ଟର୍ଚ୍ଚ ଲାଇଟ୍ ଧରିକି ଅନ୍ଧାର ରାତିରେ ଯାଉଛନ୍ତି। ସେତେବେଳେ କ'ଣ ହୁଏ? ଟର୍ଚ୍ଚ ଲାଇଟ୍ଟା ଯେତେବେଳେ ତୁମେ ମାରିଦିଅ, ତା ସୁଇଚ୍ଟାକୁ ଅନ୍ କରିଦିଅ, କ'ଣ ହୁଏ? ସେ ଟର୍ଚ୍ଚ ଲାଇଟ୍ର ଆଲୋକରେ କିଛି ଗୁଣ୍ଡ ଭାସୁଥିବାର ତୁମେ ଦେଖିପାର। ଯେମିତି ଅନ୍ଧାର ରାତିରେ ଗାଡ଼ିରେ ଯଦି ଯାଉଥିବ, ସେ ଗାଡ଼ିର ଯେଉଁ ଆଲୋକରେ କିଛି ଗୋଟେ ଭାସୁଥିବାର ତୁମେ ଦେଖିଥିବ। ସେଗୁଡ଼ାକ କ'ଣ? ସେଗୁଡ଼ା ହେଉଛି ଧୂଳି କଣା। ତାହେଲେ ବାୟୁରେ ଆଉ କ'ଣ ଅଛି ନା, ଧୂଳି କଣା। ସିଏ ମଧ୍ୟ ବାୟୁର ଗୋଟେ, ବାୟୁରେ ଥିବା ଗୋଟିଏ ଉପାଦାନ। ତାକୁ ଆମେ ଖାଲି ଆଖିରେ ଦେଖିପାରୁ ନାହିଁ। କେବଳ ସୂର୍ଯ୍ୟାଲୋକ ବା ସୂର୍ଯ୍ୟର ଯେଉଁ ଆଲୋକ ଯେଉଁଠି ପଡ଼ୁଥିବ, ସେ ଆଲୋକରେ ଭାସୁଥିବାର ଦେଖିପାରୁ। ସେ ଭାସମାନ ଅବସ୍ଥାରେ ରହିଥାଏ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ତୁମେ ଜାଣିଲ, କ'ଣ କ'ଣ ଜାଣିଲ? ବାୟୁରେ କ'ଣ କ'ଣ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏବଂ ଯବକ୍ଷାରଜାନ ଓ ଧୂଳି କଣା। ଠିକ୍ ଅଛି, ବୁଝିପାରିଲ ଭଲ ଭାବରେ? ଅନ୍ୟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତାହେଲେ ଘରେ ତୁମେମାନେ ସମସ୍ତେ ଭଲ ଭାବେ ପଢ଼ିବ, ବୁଝିବ, ପଢ଼ୁଥିବ। ନହେଲେ ତୁମେ ସବୁ ଭୁଲିଯିବ, ବୁଝିଲ? ଠିକ୍ ଅଛି।